ए दुनिया रे सबुठु अधिक भल पाउଥିବା ଲୋକଟା ହଉଛନ୍ତି ମା। ତାଙ୍କ ଭଲ ପାଇବାରେ ଧକ୍କା ଛଳନା ଆଉ ତାଙ୍କ ଭଲ ପାଇବା ନିସ୍ୱାର୍ଥପର ହୋଇଥାଏ। ଜଣେ ମା ତାର ସନ୍ତାନର କଷ୍ଟକୁ କେବେ ବି ଦେଖିପାରେନି। ଭିଡ଼ିଓ ଆମେ ଦେଖିଥିଲୁ କି ମା ଜଣକ ଯେତେବେଳେ ନଦୀରେ ବୁଡ଼ି ଯାଉଥିଲେ ତାଙ୍କର କୁନି ପିଲାକୁ ତାଙ୍କ ଛାତିରେ ରଖିକି ତାଙ୍କ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ବଞ୍ଚିବାକୁ ଉଦ୍ୟମ କରିଥିଲେ। ମା ଆଜି ଜଣେ ତାଙ୍କର ପିଲାକୁ ବଞ୍ଚିବାକୁ ଯାଇକି ସେ ଟ୍ରେନ୍ ଲାଇନ୍କୁ ଡେଇଁ ପଡ଼ିଥିଲେ ଆଉ ନିଜ ଜୀବନକୁ ବାଜି ଲଗାଇକି ତାଙ୍କର କୁନି ଛୁଆକୁ ସେ ବଞ୍ଚିଥିଲେ। ଯିଏ ନିଜକୁ ସମାଜଠୁ ଲଢ଼େଇ କରିକି ଆମକୁ ଭଲ ପାଇବା ଦିଏ, ସ୍ନେହ ମମତା ଦିଏ, ସେ ହେଉଛି ମା। ଆଉ ଜଣେ ସେଇ ମା କୋଳରୁ ତା ପୁଅକୁ ଛଡ଼େଇବା ପାଇଁ ପୁରା ଚେଷ୍ଟା କରିଥାଏ, ସେ ହେଉଛି ପ୍ରେମିକା। ଯଦି ଆପଣ ସେଇ ପ୍ରେମିକା ଭଳିଆ ନିଜ ମାଆକୁ ଭଲ ପାଇବେ ହେଲେ ଦୁନିଆରେ କୌଣସି ଶକ୍ତି ନାହିଁ ଆପଣଙ୍କୁ ଆପଣଙ୍କ ମାଆଠୁ ଅଲଗା କରିପାରିବ। ତ ଥରେ ଆପଣମାନେ ଆପଣଙ୍କ ମାଆକୁ ଭଲ ପାଇକି ଦେଖନ୍ତୁ, ଦେଖିବେ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏକି ଆପଣଠୁ ଅଲଗା କରିପାରିବ। ଜୟ ଜଗନ୍ନାଥ।